हेलो फ्रेंड गुड मॉर्निंग केमती अच्छा समस्ते आशा कर समस्ते भल थे। तो आज हूँ रविवार चलतु न्यू ब्लॉग स्टार्ट करिए किसी तो देखिए कौन आज स्पेशल अच्छी बर्तमान देखिए लिसा आज कौन ब्रेकफास्ट बनाऊे। हाय गुड मॉर्निंग कौन आज ब्रेकफास्ट उपमा आउ तरकारी। अच्छा उपमा बर्तमान रेडी हो गलानी समस्ते खाइबे बर्तमान उपमा। ये है आम सान ता ना है दिनू। हाय दिनू गुड मॉर्निंग कौन है आज मुहटा सुखी जाइए तोर। ओहो आएपटे मो बाबा भी आसचंदी बापा तो मुहटा देखा देखेलु हाथ देखेलु लुण पड़ियो ब्राउनी ब्राउनी टिके हाय कहलु ब्राउनी हां यमु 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 ब्राउनी ब्राउनी तेरा ब्रा मां आपन लिए उपमा देबे खाइबे मारा तक मारा बड़ा बड़ा बाबा कौन मोड़ी बो दुष्ट बेसी दुष्ट होची खा भारी बदमाश होचने कौन है खाइबो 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 कि मो बो मो पाई कौन छाणुची आलू चिप्स देखी कि भूंचु एरा तेल फुटियो जोड़े जोड़े आलू पके से बने के रखी घर आगर ताको बसी कि छाणुची एटा के खाइबो ता बड़ को खाइबो फुटुची देखो तमे एरा छानी जानी मु हेतरे कोथले छानी के नेबे तू मन ना करू आउ भी मुगा बटा बड़ा बड़ा हे सबलाड़ी की छाली हला ए मा एरा को बो कड़ा नीलू हे ए ओहो एटा कम पे छाणुछु एते गरम रे एति की छानती हां आ बिगे पापड़ छानी ये छानी भी के बड़ी हां गरम काहे करते ना देखुनु केते की तेल लगेछि तमर तेल मा सेइतरे तू गल होय बर्तमान संध्या हो गरम भी बहुत जोर अच्छी किछि किछि टेस्टी टेस्टी भी खाया इच्छा अच्छी तो चलतु किसी टेस्टी टेस्टी जिन बने टेस्टी टेस्टी खावा चलन देखिए लिसा ए कौन बनाऊची लिसा अरे बा बर्तमान एटा पकोड़ी तैयारी चलती पकोड़ी भी छणा हो सारे किसी पकोड़ी बर्तमान करे भी पड़ी लिसा पचारिया कौन बनाऊची लिसा कौन पकईचु ए गरम को पूरा गरम गरम पकोड़ी संध्या बेले जहाँ भी हेले
ଖାଲି ପକୋଡି ନା ପକୋଡି ଏତେ କିଛି ଅଛି ଆଉ? ମୁଁ ତ ଚାହା ପିଇବି। ଆଚ୍ଛା। ତମମାନେ କେହି ଚାହା ପିଇବ ତମ ସବୁ କୋଲ୍ଡ ଡ୍ରିଙ୍କସ୍। ଓକେ ପକୋଡି କୋଲ୍ଡ ଡ୍ରିଙ୍କସ୍। ଓ ଆହୁରି ଅଛି ପୁଣି ଏଟା ବନା ହବା ପାଇଁ। ଏଇଟା ମସରୁମ ପକେଇବି। ଓ ଏଟା ମସରୁମ ବି ଅଛି ମସରୁମ ପକୋଡି। ଏଇଟା ଖାଲି ଏଟା ପିଆଜ ପକୋଡି। ଇଏ ହେଲା ଭେଜିଟେବଲ ପକୋଡି। ଭେଜିଟେବଲ। ଆଚ୍ଛା। କିଛିଟା ଛଣା ହେଇଯାଇଛି କିଛିଟା ପଡିଛି ଆହୁରି କିଛି ଅଣ୍ଡର ପ୍ରୋସେସିଂ ରେ ଅଛି। ଦେଖିବା ଦାଣ୍ଡ ପଟେ କଣ କରୁଛନ୍ତି ସବୁ ବସିଛନ୍ତି ପକୋଡି ଖାଇବା ପାଇଁ। ଏଇଠି ମୋ ବୋଉ ବସୁଛୁ ଗରମରୁ ଶୁଖି ଯାଇଛି ତା ମୁହଁ। ଏଇଠି ମୋ ବାପା ବି ବସିଛନ୍ତି ସିଏ ବି ଗରମ ଶୁଖି ଯାଇଛନ୍ତି। ଗରମ କେମିତି ହଉଛି? ତମ ଗରମ କଷ୍ଟ ହଉଛି? ଆଚ୍ଛା ହଉ ତାହେଲେ। ଦାଦା ଆଜି ବହୁତ ଜୋର ଗରମ ହଉଛି ଆଉ କିଛି କୁହ ଗରମ ଏତେ ଜୋର ହଉଛି ଯେ ଆମେ କେମିତି ନିଜେ ସଚେତନ ରହିବା କିଛି କୁହ ଆମ ଗଣମାଧ୍ୟମ କିଛି ଗୋଟେ ଜଣାଅ। ଆଜି ଆମେ ଯେଉଁ ସବୁ ଗରମ ଅନୁଭବ କରୁଛେ ସେଥିରେ ମୁଖ୍ୟତଃ ଆମେମାନେ ହିଁ ଦାୟୀ। ଆଚ୍ଛା କାରଣ ଆମେ କେତେବେଳେ ପରିବେଶକୁ ବୁଝିବା ପାଇଁ ଚେଷ୍ଟା କରିନି ଆମେ ଆମ ନିଜ ସ୍ୱାର୍ଥ ପାଇଁ ସଦାବେଳେ ପରିବେଶକୁ ବ୍ୟବହାର କରୁଛୁ ଯାହାଦ୍ୱାରା କି ଅନେକ ପରିମାଣରେ ଗଛକୁ କାଟି ଦିଆଯାଉଛି। ଯିଏ ବାୟୁମଣ୍ଡଳକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ ସେହି ପରୋପକାରୀ ବୃକ୍ଷମାନଙ୍କୁ ମଣିଷ ସମାଜ ତାର ସ୍ୱାର୍ଥ ସାଧନା ପାଇଁ କାଟି ଦେଉଅଛି ଯାହାଦ୍ୱାରା କି ଚାରିଆଡ଼େ ଗରମରେ ଆଜି ସାରା ଦେଶ କହିଲେ ବି ତାର କୁପ୍ରଭାବ ଭୋଗ କରୁଛି। ତେଣୁ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଯଦି ଗୋଟିଏ ଗୋଟିଏ ଗଛ ତାଙ୍କ ବାରିଆଡ଼େ ହଉ କି ଖୋଲା ଜାଗାରେ ହଉ ଲଗାନ୍ତେ ତାର ଯତ୍ନ ନେଇକି ସେ ଗଛଟିକୁ ବଡ଼ କରନ୍ତେ ହୁଏତ ଆଗାମୀ ଭବିଷ୍ୟତରେ ଏପରି ଉତ୍ତାପରୁ ମାନବ ସମାଜ ରକ୍ଷା ପାଇପାରିବ। ଟମାଟୋ ସସ୍ ପକୋଡି କିଛି ସମୟ ପରେ ମୋ ପାଇଁ ଆସିବ ଆଉ ଏଇ କୁନି ପାଇଁ ଆସିବ। ହେଇ ଇଏ ହେଲା ବ୍ରାଉନି ଯାଉଛି ମୋ ଦାଦା ପାଇଁ ମୁଠି ଦେଖି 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 ଦାଦା ଆଜି ରାଗିଛନ୍ତି ସେ ବର୍ତ୍ତମାନ ମୁହଁ ମୋଡୁଛନ୍ତି। ଖାଦ୍ୟ ଖାଇଲେ ମୁଁ ପୁଣି ମୋଟା ହେଇଯିବ। ତମେ ମୋଟା ହବାରେ ବ୍ୟସ୍ତ ଝଡେଇ ହବାରେ ବ୍ୟସ୍ତ ଆମେ ତାକୁ ମୋଟା କରିବାରେ ବ୍ୟସ୍ତ। ମୋ ଖୁଡିର ମୁହଁଟା ଶୁଖି ଯାଇଛି ଟେଷ୍ଟ ଲାଗୁନହେଲା କିନ୍ତୁ ସୁନ୍ଦର ଦିଶୁଛି। ବରା ଗୁଡାକ ତ ବଢିଆ ହେଇଛି। ମୁଁ ତ ଗୋଟେ ଚାମଚ ଆଣିଛି ଗୋଟେ ଚାମଚ ଇଏ କରିବି ଆଉ। ଦିନ ଏଟା କଣ ହବ? ଦିନ ଏଟା କଣ ହବ? ଏଇ ଯୋଉ କୁନି କୁନି ଗ୍ରୀନ୍ ଗ୍ରୀନ୍ ଚିକେନ ଏଥିରେ କଣ ପଡିବ? ଆଉ ଯୋଉ ଭାତ ଥୁଆ ହେଇଥିଲା 80% ହେଇକି ହଁ ଦମ ମରା ହବ। କଣ ହବ? ହଁ ହଁ ଦିନୁ ସେଟା କଣ ହବ? ସ୍ପେଶାଲ ଏମିତିଆ ଭିଡିଓ କରୁ ତାପରେ ତାକୁ କଣ ତାକୁ ଏଡିଟ କରି ଏରା ଖିଚଡି ଭଳିଆ ଦେଖାଯାଉ ତମ ଭିଡିଓ। ঝাল মুড়ি দিস ইজ ঝাল মুড়ি দিনু বনাইস মামি বসিস দিনু খাইস ଭିଡିଓ ବାଲା ଯେମିତି ଭିଡିଓ କରିବେ ନା ଏମିତି ହେଲେ କରିଥିଲେ ପଇସା ମିଳିଥାନ୍ତା।
ଦେଖନ୍ତୁ ବର୍ତ୍ତମାନ ମୋ ଭାଇ ଗରମରେ ଝାଲ ମୁଢି ଖାଉଛି ରାତିରେ ଆଉ କିଛି ଖାଇବନି ଉପାସ ଶୋଇବ ବୋଲି ବର୍ତ୍ତମାନ ଦିନ କଣ ଖବର କଣ ବିଷ୍ଣୁ ବିଷ୍ଣୁ ଏରା ସବୁ ଦିନ କଣ ଖବର ତା ସାଙ୍ଗେ ଗଲେ ମାଗଣା ଲସି ଫସି ସବୁ ଦେବେ। ହଁ ରାତିରେ ଗଲେ କିଛି ମିଳିବନି। ଆମର ମୁଁ ଫୁଟଣ ନିଜେ ତିଆରି କରୁଛି। ଏ